ଗପଟାର ନାଁ ହେଲା ବଗ ବିଲୁଆ। କଣ ଗପର ନାଁ? ବଗ ବିଲୁଆ। ମୁଁ କହିବି ଗପଟା ତମେ ଭଲସେ ଶୁଣ। ମୁଁ ପଚାରିଲେ ଉତ୍ତର ଦବ ହେଲା। ଆଚ୍ଛା ଶୁଣ, ଗୋଟେ ଜଙ୍ଗଲଟା ଥିଲା। ସେ ଜଙ୍ଗଲରେ ବଗ ବିଲୁଆ ଦି ଜଣ ସାଙ୍ଗ ହୋଇ ରହୁଥିଲେ। ଜଙ୍ଗଲରେ ବହୁତ ପଶୁ ପକ୍ଷୀ ଜନ୍ତୁ ଥିଲେ, କିନ୍ତୁ ବଗ ବିଲୁଆ ଦି ଜଣଙ୍କର ସାଙ୍ଗ ହୋଇ ରହୁଥିଲେ। ଯେମିତି ତମେ ଏଙ୍କର ସାଙ୍ଗ, ସେମିତି ବିଲୁଆର ବଗ ସାଙ୍ଗ ଥିଲା ହେଲା। ଆଚ୍ଛା ଗୋଟେ ଦିନ ବିଲୁଆର ଜନ୍ମଦିନ ହେଲା। ଜନ୍ମଦିନ ହେଲାରୁ ସେ ତା ଜନ୍ମଦିନକୁ ତା ସାଙ୍ଗ ବଗକୁ ଡାକିଲା। କଣ କହିଲା? କହିଲା ମୋର କାଲି ଜନ୍ମଦିନ, ତୁମେ ଆମ ଘରକୁ ଆସିବ, ଆମେ ମାଂସ ତରକାରୀ କରିକି ଖାଇବା। ବିଲୁଆର ନିମନ୍ତ୍ରଣ ରକ୍ଷା କରିକି ବଗ ତା ପରଦିନ ଫୁଲ ତୋଡ଼ା ଧରିକି ବିଲୁଆ ଘରକୁ ଗଲା ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ। ସେ ତାକୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲା। ବିଲୁଆ କଣ କଲା ନା ଦୁଇଟି ଚଟକା ଥାଳିରେ ମାଂସ ତରକାରୀ ବାଢି ଦେଲା। ବଗକୁ ଗୋଟେ ଥାଳି ଦେଲା, ସେ ନିଜେ ଗୋଟେ ଥାଳି ରଖିଲା ହେଲା। ବିଲୁଆ ଚଟକା ଥାଳିରେ ନିଜେ ଚାଟି ଚାଟି ତା ଜିଭରେ ମାଂସ ତରକାରୀ ଖାଇଦେଲା। କିନ୍ତୁ ବଗର ଥଣ୍ଟଟି ଲମ୍ବା ଥିବା ଯୋଗୁଁ ଚଟକା ଥାଳିରୁ ସେ ଖାଇପାରିଲା ନାହିଁ। ଯେତେ ଥର ଚେଷ୍ଟା କଲା ତା ଥଣ୍ଟରେ ଗଲା ନାହିଁ। ତେଣୁ ସେ ମନ ଦୁଃଖ କଲା, ଉପାସ ରହିଲା ହେଲା। ବଗ ରାଗ ସୁଝିବା ପାଇଁ ବିଲୁଆକୁ କହିଲା ଯେ କାଲି ମୋର ଜନ୍ମଦିନ, ତୁମେ ଆମ ଘରକୁ ଆସିବ, ଆମେ ମାଂସ ତରକାରୀ କରିକି ଖାଇବା। ବଗର କଥା ଶୁଣି ବିଲୁଆ ହଁ କଲା। ବିଲୁଆ ମଧ୍ୟ ତା ପରଦିନ ଫୁଲ ତୋଡ଼ା ଧରିକି ବଗ ଘରକୁ ଗଲା। ତାକୁ ଜନ୍ମଦିନର ଶୁଭେଚ୍ଛା ଜଣେଇଲା ପରେ ବଗ ରାଗ ସୁଝିବା ପାଇଁ କଣ କଲା ନା ଦିଟା ସରୁ ମୁହାଁ ମାଠିଆରେ ମାଂସ ତରକାରୀ ବାଢି ଦେଲା ହେଲା। ଯେହେତୁ ମାଠିଆର ମୁହଁଟି ସରୁ ଥିଲା, ବିଲୁଆର ମୁହଁ ସେଥିରେ ପଶି ପାରିଲା ନାହିଁ। କିନ୍ତୁ ବଗ ତା ଥଣ୍ଟ ପୁରେଇକି ଆରାମସେ ତରକାରୀ ତକ ଖାଇଦେଲା। କିନ୍ତୁ ବଗ ଖାଇଦେଲା, କିନ୍ତୁ ବିଲୁଆ ଖାଇପାରିଲା ନାହିଁ। ବିଲୁଆ ମନ ଦୁଃଖ କଲା, ବୁଝିଲା। ତାର ପିଲେ ଏଥିରୁ କଣ ଶିଖିଲା? ଆମେ ନୀତି ଶିକ୍ଷା ଆମେ କଣ ପାଇଲେ? ଯେସାକୁ ତେସା। ଯଦି ବିଲୁଆ ସେମିତି ନ କରିଥାନ୍ତା, ବଗ ବି ଏମିତି କରିନଥାନ୍ତା। ବିଲୁଆ ଯଦି ନିଜେ ଥାଳିରେ ଖାଇକି ତାକୁ ମାଠିଆରେ ଖାଇବାକୁ ଦେଇଥାନ୍ତା, ବଗ ଖୁସିରେ ଖାଇଥାନ୍ତା, ବିଲୁଆ ମଧ୍ୟ ଖୁସିରେ ଖାଇଥାନ୍ତା। ବଗ ସେମିତି କଣ କରିଥାନ୍ତା ନା ନିଜେ ମାଠିଆରେ ଖାଇକି ତାକୁ ଥାଳିରେ ଦେଇଥାନ୍ତା। ତାହେଲେ ଏଥିରୁ ଆମେ କଣ ଶିଖିଲେ? ଯେସାକୁ ତେସା। ଆଚ୍ଛା ପିଲାମାନେ, ବଗର ନାଁ ଚକା ପକେଇ ବସ, ଚକା ପକେଇ ବସ, ସମସ୍ତେ ଚକା ପକେଇ ବସ ଠିକ ସେ। ପିଲେ କହିଲ ଗପର ନାଁ କଣ? ବଗ ବଗ ଓ ବିଲୁଆ। ଆଚ୍ଛା କହିଲ ଜଙ୍ଗଲରେ କୋଉ ଦି ଜଣ ସାଙ୍ଗ ହୋଇ ରହୁଥିଲେ? ବଗର ଜନ୍ମଦିନରେ ସେ କାହାକୁ ଡାକିଥିଲା? ବିଲୁଆ ତା ଜନ୍ମଦିନରେ କାହାକୁ ଡାକିଥିଲା? ଆଚ୍ଛା ବିଲୁଆ କଣ କଲା? କୋଉଥିରେ ମାଂସ ତରକାରୀ ବାଢିଥିଲା ବିଲୁଆ? ଥାଳିରେ, ଦିଟା ଚଟକା ଥାଳିରେ ବାଢିଥିଲା। ଆଚ୍ଛା ବିଲୁଆର ଜନ୍ମଦିନରେ ବଗ କଣ ନେଇ ଆସିଥିଲା? ଫୁଲ ତୋଡ଼ା। ଆଚ୍ଛା ବଗ କୋଉଥିରେ ବାଢିଥିଲା ମାଂସ ତରକାରୀ? ମାଠିଆରେ। ଆଚ୍ଛା ମାଠିଆରେ ବଗ ଆରାମସେ ଖାଇଲା, କିନ୍ତୁ ବିଲୁଆର ମୁହଁ ପଶିଲା ନାହିଁ। ସେମିତି ଯୋଉ ଥାଳିରେ ବିଲୁଆ ବାଢିଥିଲା, ବିଲୁଆ ଚାଟି ଚାଟି ଖାଇଦେଇଥିଲା, କିନ୍ତୁ ବଗ ଖାଇପାରିନଥିଲା। ତାହେଲେ ଆମେ ଗପରୁ କଣ ଶିଖିଲେ? ଯେସାକୁ